ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ମୁଁ ବନଉଛି ମୋ ପୁଅ ପାଇଁ ଟିଫିନ୍। ଦେଖନ୍ତୁ, ତାକୁ ଗୋଟେ ଫୁଲ୍ ମିଲ୍ ଦରକାର ଆଉ ତାହିଁରେ ପ୍ରୋଟିନ୍ ଆଉ ଭିଟାମିନ୍ ମଧ୍ୟ ଦରକାର। ସେଥିପାଇଁକି ମୁଁ ବନଉଛି ଗୋଟେ ମିକ୍ସ ପୁଲାଉ। ଦେଖନ୍ତୁ, ଚାଉଳଟାକୁ ଭଲକି ଧୋଇଦେଲି। ମୁଁ ବାସୁମତୀ ଚାଉଳ ନେଉନି। ବାସୁମତୀ ଚାଉଳ ଦ୍ୱାରା କ'ଣ ପେଟ ଗ୍ୟାସ୍ ହେଉଛି। ସେଥିପାଇଁ ଆମର ଯେଉଁ ରେଗୁଲାର ୟୁଜ୍ ଚାଉଳ, ସେ ଚାଉଳ ଏକା ମୁଁ ବ୍ୟବହାର କରୁଛି। ସେ ଚାଉଳକୁ ଧୋଇକି ରଖିଦେଲି। ତାହାପରେ ମୁଁ ବସେଇଲି କୁକର୍। କୁକର୍ରେ ତେଲ ଟିକେ ପକେଇଲି। ତେଲଟା ଗରମ ହେବାକୁ ଗଲା। ତାହିଁରେ ଗୋଲମରିଚ ପକେଇଲି। ଗୋଲମରିଚ ସାଥିରେ ଜିରା ଟିକେ ପକେଇଲି। ଜିରାର ବାସ୍ନା ଅଛି ଆଉ ସେ ଜଲ୍ଦି ପାଚନ ଶକ୍ତି ମଧ୍ୟ ଭଲ କରୁଛି। ତାପରେ ଜିରା ଆଉ ଗୋଲମରିଚ ହେଇସାରିଲା ପରେ ମୁଁ କାଟିକି ରଖିଥିଲି ପିଆଜ ଆଉ ସିମଲା ମରିଚ, ଗାଜର ଆଉ ଆମର ମକା। ମୋ ପୁଅକୁ ମକା ଟିକେ ପସନ୍ଦ ତ ମକା ମଧ୍ୟ ମୁଁ ପକାଏ ତାହିଁରେ। ତାପରେ ସେ ପିଆଜଟା ଟିକେ ଭାଜି ହେଇଗଲା। ତାପରେ ମକାଟା ପକେଇଲି। ମକାଟା କ'ଣ ଟିକେ ଫୁଟିକିରି ଭାଜିଲେ ଏକା ଭଲ ଟେଷ୍ଟ ଆସିବ। ସେଥିପାଇଁକି ସିଏ କଲେଜ ଯାଉଛି, ତାକୁ ସକାଳୁ ସକାଳୁ ପୁରା ମିଲ୍ସ ଦରକାର ନା, ତାକୁ ପୁରା ଭର୍ତ୍ତି। ଆଉ ଆଜିକାଲି ପିଲାମାନେ ଡାଲି ଭାତ ଦେଲେ ପସନ୍ଦ କରୁନାହାନ୍ତି। ଦେଖନ୍ତୁ, ମୁଁ ମକା ଏବେ ପକେଇଦେଲି। ମକାଟା ଟିକେ ଫୁଟିବ। ମକାଟା ଫୁଟିଲା ଭିତରେ ତାପରେ ତାହିଁରେ ଗାଜର, ସିମଲା ମରିଚ ସବୁ ଗୋଟେ ଗୋଟେ କରି ଧୀରେ ଧୀରେ କରି ପକେଇ ତାହିଁରେ କିଛି ଆଉ ଅଲଗା ମସଲା, ଅଦା ରସୁଣ ପେଷ୍ଟ କିଛି ହେଲେ ବ୍ୟବହାର କରିନି। କାରଣ ସେ ଖାଇଲା ବେଳକୁ ଦିନ 2ଟା 3ଟା ହେଇଯାଉଛି, କାଳେ ଖରାପ ହେଇଯିବ କାଳେ। ସେଥିପାଇଁ ମୁଁ କୌଣସି ମସଲା ମସଲି ତାହିଁରେ ପକାଉନି। ସେଇଟା ଭଲକିରି ଭାଜି ହେଇଗଲା। ଭାଜି ହେଲା ପରେ ସାଧାରଣ ମସଲା ଯାହା ଘରେ ଆମେ ରେଗୁଲାର ୟୁଜ୍ କରୁଛେ, ତାହିଁରେ ଟିକେ ନାକୁ ମୁଁ ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ଗରମ ମସଲା ଗୁଣ୍ଡ ଟିକେ, ତାହିଁରେ ମରିଚ ଗୁଣ୍ଡ, ହଳଦୀ, ଲୁଣ ଆଉ ମୁଁ ଘରେ ତିଆରି କରିଥିବା ଗୋଟେ ବିରିୟାନୀ ମସଲା ଅଛି, ସେ ବିରିୟାନୀ ମସଲା ଟିକେ ପକେଇକି ତାକୁ ଭଲକିରି ଘାଣ୍ଟି ଦେଲି। ଘାଣ୍ଟିକି ତାହିଁରେ ଟିକେ ନାକୁ ସମୟ ତାକୁ ଛାଡ଼ିଲି। ସେ ଟିକେ ନାକୁ ତା ପାଣିଟା ଟିକେ ସକସକିଆ ହେବ। ହେଇସାରିଲା ପରେ ତାହିଁରେ ମୁଁ ଚାଉଳ ପକେଇଲି। ସିଏ ଚାଉଳ ପକେଇବା ଭିତରେ, ତା ପୂର୍ବରୁ ସିଏ ସବୁଯାକ ଭଲକିରି ଭାଜି ହେଇଗଲା। ଆମେ ଚାଉଳ ଯେତିକି କ୍ୱାଣ୍ଟିଟି ଆମେ ଚାଉଳ ନେଇଛେ, ତା'ର ଡବଲ୍ କ୍ୱାଣ୍ଟିଟି ପାଣି। ଏଇଟା ପୁରୁଣା ଚାଉଳ ନା, ଟିକେ ପାଣି ଟିକେ ଅଧିକା ଲାଗୁଛି। ଆପଣଙ୍କର ହିସାବରେ ଆପଣଙ୍କୁ ଯେତିକି ଚାଉଳ ପାଣି ଦରକାର, ସେଇ ହିସାବରେ ଆପଣ ପକେଇବେ। ତାପରେ ତାକୁ ନେଇକି ମଧ୍ୟମ ଆଞ୍ଚରେ ରଖିକିରି ଗୋଟେ ସିଟି ମାରିଦେବେ। ମାରିଦେଲେ ସିଏ ହେଇଯିବ। ତାହିଁରେ ଟିକେ ଆଉ ଟିକେ ପୋଦିନା ପତ୍ର, ଧନିଆ ପତ୍ର ଟିକେ ପକେଇଲି। ସେ ଭଲ ବାସ୍ନା ଆସିବ, ବିରିୟାନୀର ଫ୍ଲେଭର୍ ଆସିବ ବୋଲି ଧନିଆ ପତ୍ର, ପୋଦିନା ପତ୍ର ଟିକେ ପକେଇ ତାକୁ ବନ୍ଦ କରିଦେଲି। ଆଉ ତାପରେ ମୁଁ ବନେଇଲି ସୋୟାବିନ୍ ତରକାରୀ। ସିଏ ଖାଲି ପ୍ରୋଟିନ୍ ଦରକାର, ହେଭି ପ୍ରୋଟିନ୍ ଦରକାର। ସେଥିପାଇଁ ତା ପାଇଁ ସୋୟାବିନ୍ ବଡ଼ି ତରକାରୀ କରିଛି। ସୋୟାବିନ୍କୁ ଫାଷ୍ଟ କିରି ସୋୟାବିନ୍ ନେଲି, ସେ ସୋୟା ପାଣି ବସେଇଲି। ପାଣିଟା ଗରମ ହେଲା। ଆଜିକାଲି ପକେଟ୍ ବାଲା ଯେଉଁ ସୋୟାବିନ୍ ବଢ଼ି ମିଳୁଛି, ଆଣିଦେଲି ଗୋଟେ ପ୍ୟାକେଟ୍, ତା ପାଇଁ କରିଦେଲି। ସୋୟାବିନ୍ ବଢ଼ି ପକେଇଦେଲି। ସିଏ ଟିକେ ବିଗୁସିଗଲା। ବିଗୁସିଲା ପରେ କାଢ଼ିଦେଲି। ଇଆଡ଼େ ମୁଁ କ'ଣ କଲି, ମସଲା ପାଇଁ ତିଆରି କଲି। ମସଲାରେ କ'ଣ ନେଇଛି ତା'ର ସେ ଟିକେ ନାକୁ ଯଦି ପାଣି ଝୋଳ ରହିବ ତରକାରୀ ବୋଲେ ଖରାପ ହେଇଯିବ। ସେଥିପାଇଁକି ଜୁକୁଜୁକିଆ ଟିକେ ତରକାରୀ କଲା ଭଳିଆ କଲି। କାହିଁକି ଶୁଖିଲା ଭାତକୁ ଭଜା ମଧ୍ୟ ଭଲ ଲାଗିବନି। ଟମାଟୋ, ପିଆଜ, ରସୁଣ, ଜିରା, ଗୋଲମରିଚ ଆଉ ଡାଲଚିନି ସବୁ ପକେଇ ଗୋଟେ ପେଷ୍ଟ କରିଦେଲି। ଗୋଟେ କଡ଼େଇ ନେଲି। ସେ ସୋୟାବିନ୍ ବଡ଼ିଟା ଯେଉଁ ଆଗରୁ ସିଝେଇ ରଖିଥିଲି, ସେଇଟା ଟିକେ ପାଣିଚିଆ ବାସ୍ନା ହେବ ନା, ତାକୁ କ'ଣ କଲି, ଟିକେ ତେଲରେ ଆଗକିରି ଫ୍ରାଏ କରିଦେଲି। ଟିକେ ତେଲ ପକେଇଲି, ସୋୟାବିନ୍ଟାକୁ ଚିପୁଡ଼ିକିରି ପକେଇଲି। ଚିପୁଡ଼ିକି ପକାଇବା, ନହେଲେ ପାଣି ତା ଭିତରେ ରହୁଛି ନା। ତାପରେ ସେ ଭଜା ହେଇଗଲା। ଭଜା ହେଇଗଲା ପରେ ତାପରେ ଆଉ ଥରେ ତା ପାଇଁ ଟିକେ ତେଲ ପକେଇଲି। ଏ ଯେଉଁ ମସଲାଟା ବାଟିଥିଲି, ତାରେ ଟିକେ ନାକୁ ଚିନି ପକେଇଲି। ସେ ଚିନି ପକେଇଲେ କ'ଣ ଭଲ ଟିକେ କଲର୍ ଆସିବ ନା। ସେ କଲର୍ ଆଇଲା ତ ମସଲାଟା ବାଟିଥିଲି, ମସଲାଟା ପକେଇଲି। ତ ଭଲକିରି ମସଲାଟା କଷିଲି। ଯେମିତି ରେଗୁଲାର ମୁଁ ନେଉଛି ମସଲା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଯେମିତି ସବୁ ପ୍ରକାର ମସଲା ଗୁଣ୍ଡ ଘର ତିଆରି ନେଉଛି, ସେମିତି ସବୁ ମସଲା ଗୁଣ୍ଡ ପକେଇଲି। ତାକୁ ଭଲକିରି କଷିଦେଲି। ସେ କଷିଗଲା ଭଲକି ତାକୁ। ମାତ୍ର କ'ଣ ହେଉଛି, ତାହିଁରେ ଟିକେ ପାଣି, ସେ ଯେଉଁ ମସଲା ଆପଣ ବାଟିବେ, ତାହିଁରେ ବେଶୀ ପାଣି କରିବେନି। ସେ ଟିକେ ଶୁଖିଲା ମସଲା କରିବେ ଭଲ। ପାଣି କଲେ ସେ ବହୁତ ଟାଇମ୍ ଲାଗିବ କଷିବାକୁ। ତାପରେ ମ୍ୟାଗି ମସଲା ଗୋଟେ ରଖିଥିଲି ଭଲ। ଆଜିକାଲି ପିଲାମାନଙ୍କୁ କ'ଣ ଟେଷ୍ଟ ଅପେକ୍ଷା ବାସ୍ନା ଭଲ ଦରକାର ତରକାରୀର। ମ୍ୟାଗି ମସଲା ଟିକେ ପକାଇଦେଲି, ତାକୁ ଘାଣ୍ଟିଦେଲି। ଗୋଟେ ସିଝା ଆଳୁ ପକାଇଦେଲି ଆଉ ଏ ସୋୟାବିନ୍ ବଡ଼ି ପକାଇକି ତାକୁ ଭଲକି ଚକୁଡ଼ା ଚକୁଡ଼ି କରି ଘାଣ୍ଟୁ ଘୁଣ୍ଟି କରିଦେଲି। ସିଏ ହେଇଗଲା, ଘାଣ୍ଟୁ ଘୁଣ୍ଟି ହେଇଗଲା। ତାକୁ ଅଳ୍ପ ଟିକେ ପାଣି ଦେଇଦେଲି, ଟିକେ ଜୁକୁଜୁକିଆ ଦରକାର ନା। ଆମର କ'ଣ ହେଉଛି, ତାର ଶୁଖିଲା ଭାତଟା, ସେ ଶୁଖିଲା ଭାତ ସାଥିରେ ଶୁଖିଲା ଭଜା ଭଳିଆ କଲେ ଭଲ ଲାଗିବ ନା ତାକୁ ପାଇଁ। ସେଥିପାଇଁ ଟିକେ ଶୁଖିଲା ଜୁକୁଜୁକିଆ ଟିକେ ଗୋଟେ କରିଦେଲି। ତାପରେ ତାକୁ ଘୋଡ଼େଇ ଦେଲି ଗୋଟେ ଗୋଟେ 2ରୁ 3 ମିନିଟ୍। ଘୋଡ଼େଇ ଦେଲା ବେଳୁ ସିଏ ଭଲକିନି ପୁରା ମିଶିଗଲା। ଆଳୁ, ସୋୟାବିନ୍, ମସଲା ସବୁ ଗୋଟେ ଥରରେ ସବୁ ମିଶିଗଲା, ମିକ୍ସ ହେଇଗଲା। ଲୁଣ ମରିଚ ସବୁ ତା ଭିତରେ ଭେଦି ସେ ସାଇଜ୍ ହେଇଗଲା। ହେଇଗଲା ପରେ ତାହିଁରେ ଧନିଆ ପତ୍ର ପକେଇଲି, ସିଏ ହେଇଗଲା। ସିଏ ସେ ତା ଟିଫିନ୍ ନେବ ଆଉ 2 ପଟ ରୁଟି ଘରୁ ଖାଇକିରି ଯିବ। ଭାତ ଖାଇଲେ ନିଦ ଆଉଛି ବୋଲି କହିଲା, ସେଥିପାଇଁ ତା ପାଇଁ 2 ପଟ ରୁଟି ବନେଇଲି। ସେ ରୁଟି 2 ପଟ ଆଉ ସୋୟାବିନ୍ ବଡ଼ି ତରକାରୀ ତାକୁ ଦେଲି। ସେ 2 ପଟ ଖାଇଲା। ତାର କ'ଣ, ସକାଳ 6ଟା ବେଳକୁ ଯିବ, ଆସିବ ସନ୍ଧ୍ୟା 6ଟା। ସେଥିପାଇଁ ସେ ଖାଇକିରି ଯାଉଛି ଆଉ ଥରେ ପୁରା ଫୁଲ୍ ଲଞ୍ଚ କଲା ଭଳିଆ ଟିଫିନ୍ ଧରିକି ଧରିକି ଯାଉଛି। ଆଉ ପିଲା ପାଇଁ ଟିଫିନ୍ ଭର୍ତ୍ତି କଲି ସବୁଯାକ। ସେ ଖାଇଲା, ଏପଟେ ତା ଟିଫିନ୍ ସବୁ ଭର୍ତ୍ତି କଲି। ଆଜିକାଲି ପିଲାମାନେ କ'ଣ, ମୋଟା ହେଇଛି ବୋଲି ତାଙ୍କେ ତାଙ୍କର ସବୁ ଜିନିଷରେ ଖାଇବାରେ କଣ୍ଟ୍ରୋଲ୍। ଭାତ ଟିକେ କମ୍ ଦରକାର, ପରିବା ଟିକେ କମ୍ ଦରକାର। ସବୁ ପିଲା ତା'ର ଟିଫିନ୍ ହେଲା ସବୁ ଭର୍ତ୍ତି କଲି। ମୁଁ କରିଥିଲି ରାଶି ଲଡ଼ୁ, ମୋ ଭିଡ଼ିଓରେ ପକାଇଛି, ଆପଣ ଦେଖିନଥିଲେ ଦେଖନ୍ତୁ। ଲଡ଼ୁ କରିଥିଲି, ଲଡ଼ୁ ଆଉ ତାକୁ ରାଇସ୍ ଆଉ ତା'ର ସୋୟାବିନ୍ ବଡ଼ି ତରକାରୀ ଆଉ ପାଣି ତାକୁ ଭର୍ତ୍ତି କରିଦେଲି। ସିଏ ଟିଫିନ୍ ଧରି ଗଲା। ମୋ ଚ୍ୟାନେଲ୍କୁ ଭଲ ଲାଗୁଛି ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ।